ସବୁବେଳେ ଧର୍ମକୁ ଆଡ଼ିବା, ଠାକୁରଙ୍କୁ ଆଡ଼ିବା, ସବୁବେଳେ ରିଲିଜନକୁ ଆଡ଼ିବା। 6% ରିଜର୍ଭେସନ୍ ଦେବେ ମୁସଲିମକୁ, ସେଇଟା କ'ଣ? ନାଇଁ ଶୁଣନ୍ତୁ, ରାଜନୀତିରେ ସ୍ୱାଭାବିକ କଥା, ଯେତେବେଳେ ନିର୍ବାଚନ ଲଢ଼ାଯାଏ ସ୍ୱାଭାବିକ କଥା ଇସ୍ତାହାର ଆସେ। ସମସ୍ତେ ଚେଷ୍ଟା କରୁଛନ୍ତି, ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ରାଜନୀତି ପାଇଁ ନାଇଁ କରାଯାଏ, ବହୁତ ଇତିହାସ ପାଳନ କରାଯାଏ, ଇତିହାସ ତାର ଦିଆଯାଏ, ପୁଣି ତାକୁ ଇମ୍ପ୍ଲିମେଣ୍ଟେସନ୍ କରାଯାଏ। ନାଇଁ ଗୋଟେ ସମ୍ପ୍ରଦାୟକୁ ରିଜର୍ଭେସନ୍, ଏଇଟାକୁ କେମିତି ଦେଖୁଛନ୍ତି? ନାଇଁ ଶିବର କେଉଁଥିରେ କରାଯାଇଛି, କେଉଁ ପରିପ୍ରେକ୍ଷୀରେ କରାଯାଇଛି, ସେଠି କର୍ଣ୍ଣାଟକରେ ପରିସ୍ଥିତି କ'ଣ, କେଉଁମାନେ ପାଇବାର ହକଦାର ଅଛନ୍ତି, ଯାହା ବି ହେଲେ ସମ୍ପ୍ରଦାୟ ଭିତରେ ବଞ୍ଚିତ। ଯଦି ଗୋଟେ ଗରିବ ଲୋକ ବଞ୍ଚିତ ହେଉଛି, ତାର ନ୍ୟାଯ୍ୟ ଦାବି ପାଇବାର, ଗୋଟେ ଗରିବ ଖାଲି ସେ ଗୋଟେ ଇଏ ପାଇଁ ଗୋଟେ ରିଲିଜିଅନ୍ ବୋଲି, ତେଣୁ ତାକୁ ବିଚାର କରାଯିବା ଉଚିତ। ସେଥିରେ ଭୁଲ ତ କିଛି ନାହିଁ, ସେ ଗରିବଟାରେ କୌଣସି ଗୋଟେ ଗରିବ ଲୋକର ଯେ ଜାତି ଧର୍ମ ତ କିଛି ଇଏ ନାହିଁ, ଯେ ଅମୁକ ଜାତି ଗରିବ କେବଳ ମୁସଲିମ ହିଁ ଗରିବ, ନାଇଁ ହିନ୍ଦୁ ବି ହେଇପାରନ୍ତି, ସେ ଦିଆହେଉଛି, ତେଣୁ ସେଥିରେ କୁହାଯାଉନି। କିନ୍ତୁ ଯଦି ପର୍ଟିକୁଲାର ଗୋଟେ ରିଲିଜିଅନ୍ର ଲୋକ ଗରିବ ବୋଲି ସେ ଗୋଟେ ଅନ୍ୟ ଧର୍ମର ବୋଲି ରିଜର୍ଭେସନ୍, ନାଇଁ ଅନ୍ୟ ଧର୍ମର ବୋଲି ମୁସଲିମ ରିଜର୍ଭେସନ୍ ଆପଣଙ୍କ ମାନିଫେଷ୍ଟୋରେ କେମିତି ଖବର? ମତେ ଗରିବ ନାହାନ୍ତି, ଯୋଉ ଲୋକ ଗରିବ କ'ଣ ଅନ୍ୟ ଜାତିର ବୋଲି କ'ଣ ଗରିବ ହେଇପାରିବେନି? ସେମିତି କ'ଣ ମାନେ ଅଛି ଯେ ଗରିବ ଖାଲି ଗୋଟେ ଇଏରେ ଅଛନ୍ତି? ତେଣୁ ଯିଏ ବି ଗରିବ ତାକୁ ସେଠି ଦେଖିଥିବେ ସେଠି।